ଲିସା ବସେଇଛି ଭେଣ୍ଡି ଭଜା, ଦେଖନ୍ତୁ। ପିଆଜ ଦେଇକି ଭେଣ୍ଡି ଭାଜୁଛି। ଚାଉଳ ଧୋଇଲାଣି, ଚାଉଳ ଧୋଇକି ଡାଲି। ଭାତ ବସେଇବ। ଲିସା, ଆଜି କ'ଣ କରୁଛୁ? ଭାତ, ଡାଲି, ଭେଣ୍ଡି ଭଜା, ଶାଗ। ଆଉ ଲିସା ଏତିକି କରୁଛି ଆଉ ଅଣ୍ଡା ମୁଁ ଆମଲେଟ୍। ଆଉ ଅଣ୍ଡା ଆମଲେଟ୍। ମୁଁ ଛତୁ କିଣିଛି, ଛତୁ କରିବି। ଆପଣଙ୍କୁ ଦେଖେଇବି ଛତୁ କେମିତି ମୁଁ ବନଉଛି। ମୋ ଭାଇର ଆଜି ଛୁଟି ଅଛି ବୋଲି ଫ୍ୟାନ୍ ସଫା କରୁଛି, ଦେଖନ୍ତୁ। ସାଙ୍ଗମାନେ, ମୁଁ ଛତୁକୁ ଭଲକି ବାଛି ଦେଇଛି। ତାପରେ ଦେଖନ୍ତୁ, ଟିକେ ହଳଦୀ ଦେଇଦେବି। ହଳଦୀ ଦେଇକରି, ପାଣି ଦେଇକରି କିଛି ସମୟ ତାକୁ ଏମିତି ଭେଦେଇକରି ରଖିଦେବି। ରଖିଦେଇକରି ତାପରେ ଯାଇକି ତାକୁ ମୁଁ ସଫା କରିବି। ବାଛି ଦେଇକରି ତାପରେ ଏମିତି ହଳଦୀ ପାଣିରେ ମୁଁ ଦେଇଦେଲି। ଦେଖନ୍ତୁ, ବତୁରେଇ ଦେଉଛି କିଛି ସମୟ ପାଇଁ। ତାପରେ ମୁଁ ତାର ବନେଇବା କେମିତି ଦେଖେଇବି। ମୁଁ ଏବେ ନେଇଛି ଯେଉଁ ସୋରିଷ, ପିଆଜ, ରସୁଣ, ଜିରା ଟିକେ ଆଉ ଶୁଖିଲା ଲଙ୍କା, ମୁଁ ତାର ଗୋଟେ ପେଷ୍ଟ ଏବେ ବନେଇଦେବି। ତାକୁ ପୁରା ଭଲକି ଦୁଇ ଚାରି ଥର ଭଲକି ଧୋଇ ନେଲି। ତାପରେ ମୁଁ ସେଥିରେ ଦେଇଦେଲି କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କା, କିଛି ରସୁଣ। ତାପରେ ସେଥିରେ ମୁଁ ଦେଇଦେଲି ଟିକେ ଧଣିଆ ପତ୍ର। ଆଉ ତା ସେଥିରେ ବାଟିକି ରଖିଥିବା ମସଲା ସବୁ ଦେଇଦେଲି। ଆଉ ଦେଇଦେଲି ଟିକେ ହଳଦୀ। ଟିକେ ଲଙ୍କା ଗୁଣ୍ଡ। ଆଉ ପରିମାଣ ଅନୁସାରେ ଲୁଣ ମୁଁ ଦେଇଦେଲି। ଟିକେ ସୋରିଷ ତେଲ ଦେଖନ୍ତୁ ଦେଇଦେଲି। ଦେଇକି ତାକୁ ବର୍ତ୍ତମାନ ସବୁକୁ ମିକ୍ସ କରିଦେଲି। ସେଥିରେ ମୁଁ ଦେଇଦେଲି ଦୁଇଟା ଆମ୍ବୁଲ। ଗରମ ହେଲା ପରେ ମୁଁ ସବୁ ମିଶ୍ରଣକୁ ତା ଭିତରେ ମୁଁ ଦେଇଦେଲି। ଯେହେତୁ ତେଲ ଦେଇଥିଲି, ମୁଁ ଆଉ ତେଲ ଦେଲିନି। ତାପରେ ମୁଁ ତାକୁ ଘୋଡ଼େଇ ଦେଲି। ମୁଁ କଡ଼େଇରେ ଦେଇଥିଲି। ତାପରେ ପାଣି ଅଂଶ ଛାଡ଼ିଲା ପରେ ମୁଁ ତାପରେ ପତ୍ର ପୋଡ଼ା କରିବି ବୋଲି କଦଳୀ ପତ୍ର ଦେଇକରି ତାକୁ ଏମିତି ପୋଡ଼ି ଦେଉଛି। ପ୍ରସ୍ତୁତ ହେଇଗଲା ଛତୁ ପତ୍ର ପୋଡ଼ା। ଆପଣମାନେ ବି ଏମିତି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଆମର ସବୁ ବସିଲେ ଏବେ ଖାଇବାକୁ। ମୋ ଭାଇ କହୁଛି, ବୋଇତି କଖାରୁ ଭଜାଟା ଖାଲି କ'ଣ ଲାଗେ? ତା ଦେହରେ ଆଳୁ ପକାଇକି ପକେଇନି। ଲିସା କହୁଛି, ଦେଖନ୍ତୁ। ସାର୍ଟ ପିନ୍ଧିଲା। ହଁ, ହଉ, ଚଳିବ। ନା।